ସେଠାରେ କେତେ ଜଣ ପୁରୁଷ ଥିଲେ? ଗୋଟିଏ ବି ନୁହେଁ ମହାଶୟ। ଆରେ, ତେବେ ଏହା କିପରି ହେଲା? ତୁମେ ରାଜୁର ଫସଲକୁ କିପରି ନଷ୍ଟ କରିପାରିବ ନାହିଁ? ସାର୍, ମୁଁ ସେଠାରେ ନଥିଲି, କିନ୍ତୁ ପେନ୍ଫ୍ଲୋର ନାମକ ଏକ ନୂତନ ଶକ୍ତିଶାଳୀ ତୃଣନାଶକ ବଜାରରେ ଆସିଛି। ଆମର ସମସ୍ତ ସାଥୀଙ୍କୁ ମାରିଦେଇଛି ସାର୍। ଆମେ ଯେତେବେଳେ ଧାନ ଫସଲକୁ ଚାରା ଲଗାଇବାର 15ରୁ 20 ଦିନ ପରେ ଆକ୍ରମଣ କରିବାକୁ ଯାଇଥିଲୁ, ଆମେ ଜାଣିବାକୁ ପାଇଲୁ ଯେ ରାଜୁ ସେହି ସମୟରେ ପେନ୍ଫ୍ଲୋର ବ୍ୟବହାର କରିଥିଲେ। ଆମେ ଭାବିଲୁ ଯେ ଏହା ଏକ ଘାସନାଶକ, କିନ୍ତୁ ଏହା ବହୁତ ଶକ୍ତିଶାଳୀ ଥିଲା। 500 ମିଲିଲିଟର ପେନ୍ଫ୍ଲୋରକୁ 150ରୁ 200 ଲିଟର ପାଣିରେ ମିଶାଇ ସ୍ପ୍ରେ କରାଯାଇଥିଲା ଏବଂ ଏହା ସମସ୍ତ ଘାସକୁ ମାରିଦେଲା, କାରଣ ପେନ୍ଫ୍ଲୋର ଏକ ବହୁମୁଖୀ ତୃଣନାଶକ ଯାହା ଘାସ, ଚଉଡ଼ା ପତ୍ର ଏବଂ ପୋକ ଘାସ ଉପରେ ପ୍ରଭାବଶାଳୀ। ଏହା ଅନ୍ୟ ଘାସନାଶକ ପ୍ରତି ପ୍ରତିରୋଧୀ ହୋଇଥିବା ଘାସ ଉପରେ ମଧ୍ୟ କାମ କରେ। ପେନ୍ଫ୍ଲୋରର ଦ୍ୱୈତ କାର୍ଯ୍ୟପ୍ରଣାଳୀ ଏହାକୁ ଶୀଘ୍ର କାମ କରାଇଥାଏ, ଫସଲକୁ ଘାସରୁ ରକ୍ଷା କରି ସୁସ୍ଥ ରଖେ। ଏହାଦ୍ୱାରା ଅମଳ ବୃଦ୍ଧି ପାଏ। ମୁଁ ଡରୁଛି, ଯଦି ଆମ କ୍ଷେତର ଚାଷୀ ମଧ୍ୟ ବୁଦ୍ଧି ଦେଖାଏ ଏବଂ ପେନ୍ଫ୍ଲୋର କିଣିଦିଏ ତେବେ କ'ଣ ହେବ? କାରଣ ପେନ୍ଫ୍ଲୋର ଫସଲ ସୁରକ୍ଷା ପ୍ରଦାନ କରେ, ମୂଳରୁ ଘାସ ନଷ୍ଟ କରେ।